Hey, suruh babu. Saya rendah kucing. Cuak. Ayo sudah. But just. Hey, cuak. Ayo tu. बाबू सुर बाबू यार दिखाओ ना ଏବେ ସେ ଆଂଶୁ ବାବା ଗାଧୋଇ ସାରିଲାଣି ଏବେ ତା ଝିଅ ପୋଛି ଦେଉଛି ତାକୁ ଏଇ ଦେଖନ୍ତୁ ପୁରା ଚୁପ୍ ଅଛି ସେ କାନ୍ଦିଲା ଛୁଆ ଗାଧେଇ ଦେଲୁ ବାବା ଗାଧେଇ ଦେଲୁ ପାଟିଟା କ'ଣ ହେଉଛି ରେ ଏବେ ପୁରା ସେ ରେଡ଼ି ହେଇଯିବ ଆଉ ଜଣେ ଶୋଇ ପଡ଼ିଛି ଦେଖନ୍ତୁ ଆଉ ଜଣେ ଏଇଟା ତା ଆଇ ସାଙ୍ଗରେ ଅଛି କରିଦେଉଛି ଏବେ ଆମର ରିୟାଂଶୁ ବାବା ଖେଳୁଛି ତୁ ଖେଳୁଛୁ କାନ୍ଦିବା ଆରମ୍ଭ କରିଦେଲାଣି ତାକୁ ଚୁଷେଇକି ଏବେ କଜଳ ପାଉଡର ଲଗେଇବ ହଁ ଖେଳୁଛି ନେଗୁଡୁ ଛୁଆ ଗାଧୁ କରିଦେଲୁ तेरा पाट हेलो जय श्री मो सासू घर ଶାଶୁଘର ଅଛି ଏବେ ଏ ବାବା ଏ ଛୁଆ ଛୁଆରେ ଏ ଛୁଆ ବର୍ତ୍ତମାନ ସେ କାନ୍ଦିବା ଷ୍ଟାର୍ଟ କରିଦେଲା ଖାଉଛି ଏବେ ଫେଣ୍ଟି ବୋଟଲ हेलो बाबू सासू माँ से पड़े पड़े ये हूँ मझिया देढ़शह को पुओ हाई कर दे बाबा हाई कर मुहटा कौन मास्क हाथटा देखिए हाई कर पार हाथटा देखिए टे हाई कर ये पूरा खुशी अच्छी देखते खेलुची